ନମସ୍କାର, ମୁଁ ମନୋଜ ଶତପଥୀ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ସଦସ୍ୟ। ଏବେ ଯେଉଁ ସଂଗଠନ ରେଜିଷ୍ଟର କରାଗଲା ଓଡ଼ିଶା ଡିଜିଟାଲ ମହାସଂଘର, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ଆଜି ତାର ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆମମାନେ ନେଟ୍ ମାଧ୍ୟମରୁ ପାଇଲୁ। ବଡ଼ ଖୁସିର କଥା ଅଛି, 3-4 ବର୍ଷ ଧରି ଯେଉଁ ଚାଲିଥିଲା ପ୍ରୟାସ ଚାଲିଥିଲା, ଗୋଟେ ଅସଂଗଠିତ କ୍ଷେତ୍ର ଅଛି ଯେଉଁଟା ଆମର ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କର ଏବଂ ତାର ଓନର ଏଡ଼ିଟର ଏମାନଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ଆଜି ସେ ପ୍ରୟାସର ଗୋଟେ ପ୍ରଥମ ପାହାଚ ଆମେ ଆଚିଭ୍ କରିପାରିଛୁ। ମୁଁ ସେଥିଲାଗି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କିଛି ଗୁଜବ ଆମେ ବର୍ତ୍ତମାନ ଶୁଣିବା ପାଇଁ ପାଉଛୁ ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ। ମୁଁ ଗୁଜବ ଏଇଥିଲାଗି କହିଲି, ବହୁତ ଗୁଡ଼ା ସତ ଅଛି, ବହୁତ ଗୁଡ଼ା ମିଛ ଅଛି। ତ ଆପଣମାନଙ୍କ ନଲେଜ୍ ପାଇଁ ମୁଁ ଆଣିଦେଉଛି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇସାରିଛି, ଆଉ କିଛି ରେଜିଷ୍ଟ୍ରେସନ୍ ହେବାର କଥାବାର୍ତ୍ତା ନାହିଁ। ତେଣୁ କିଛି ଲୋକ ଯେଉଁ ଚାନ୍ଦା ମାଗୁଛନ୍ତି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘକୁ ରେଜିଷ୍ଟ୍ରେସନ୍ କରିବା ପାଇଁ, ସେଇଟା ସମ୍ପୂର୍ଣ୍ଣ ମିଛ ଅଛି। ଆପଣମାନଙ୍କ ପାଖରେ ଆମର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣମାନେ ଅଲମୋଷ୍ଟ ପାଇସାରିଥିବେ। ଆମର ଆଗ୍ରହ ଅଛି, ପ୍ରତ୍ୟେକ ସେ ସଦସ୍ୟମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଆଉ ସେ ରେଜିଷ୍ଟ୍ରେସନ୍ ବାବଦରେ କାହାରିଙ୍କୁ ବି ଟଙ୍କାଟେ ଦେବାର ଆବଶ୍ୟକତା ନାହିଁ। ଆଉ ଏପରିକି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାଫି ସ୍ୱଳ୍ପ ଖର୍ଚ୍ଚ ଭିତରେ ରେଜିଷ୍ଟ୍ରେସନ୍ ହେଇଛି, ତେଣୁ ଆମେ ବି କାହା ପାଖରୁ କୌଣସି ଟଙ୍କାଟେ ନେବା ପାଇଁ ଚିନ୍ତା କରିନାହୁଁ, ତାର ଆବଶ୍ୟକତା ବି ନାହିଁ। ମୋର ଆଗ୍ରହ ଅଛି, ଯେଉଁ ବନ୍ଧୁମାନଙ୍କୁ ଡିଜିଟାଲ ମିଡ଼ିଆ ମହାସଂଘ ନାଁରେ ଚାନ୍ଦା ମଗାଯାଉଛି, ସେ ଚାନ୍ଦାକୁ ସେମାନେ ମନା କରନ୍ତୁ ଏବଂ ଗୋଟେ ସଂଗଠନ କରିବା ପାଇଁ ଦିଲ ସେ କାମ କରିବାର ଆବଶ୍ୟକତା ଅଛି, ଚାନ୍ଦାର ଆବଶ୍ୟକତା ପଡ଼େନି। ଯେଉଁମାନେ ସଂଗଠନ କରନ୍ତି ନାହିଁ, ଚାନ୍ଦାର କଥାବାର୍ତ୍ତା ରଖନ୍ତି, ସେମାନେ କେବଳ ଏଇଭଳି ବୋଗସ୍ ଜିନିଷକୁ ଅନର୍ କରନ୍ତି। ତେଣୁ ଫାଇନାଲି ମୁଁ ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ, ଯେମିତି ଆଗରୁ ଆମେ କହିଥିଲୁ, ଖୁବ୍ ଶୀଘ୍ର ଆମର ଜିଲ୍ଲା କମିଟି ଅଲମୋଷ୍ଟ ରେଡ଼ି ହୋଇସାରିଛି। ମଙ୍ଗଳବାର ଦିନ ଭୁବନେଶ୍ୱରରେ ହେବାକୁ ଥିବା ବୈଠକରେ ଏହାକୁ ଘୋଷଣା କରାଯିବ। ତତ୍ ସଙ୍ଗେ ସଙ୍ଗେ ଏଇ ମାସ ଏଣ୍ଡ ସୁଦ୍ଧା କିମ୍ବା ଜୁନ୍ ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ଆମେ ଆମର ରାଜ୍ୟ କାର୍ଯ୍ୟକାରିଣୀ ବନେଇବା ସହିତ ଆଗାମୀ କାର୍ଯ୍ୟପନ୍ଥା ଯେଉଁଟା ଅଛି ତାକୁ ଆଗେଇ ନେବୁ। ଧନ୍ୟବାଦ, ନମସ୍କାର।